ଆମର ଏଇଟା ରାଇଜିଂ ଫେଜ୍ରେ ଅଛେ, ଯେଉଁଟାକି ଆମର ଏବେ ବି ଆହୁରି ବଢ଼ିବ, କାରଣ ଆମର ପିକ୍ କରିନାହିଁ। ଏକ୍ସପେକ୍ଟେଡ୍ କି ପିକ୍ 15 ଆଡ଼କୁ କରିବ ଯଦି ଆମେ କେୟାରଫୁଲ୍ ରହିବା। ତେଣୁ ଆନାଦର 12-13 ଦିନ କି 14 ଦିନ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ପିକ୍ ବେଳକୁ କେତେ କେସେସ୍ ହେବ ସେଇଟା ଡିପେଣ୍ଡ କରିବ ଯେ ଆମେ କେତେ କେୟାରଫୁଲ୍ ରହିବା, ଆମକୁ ଆଡମିନିଷ୍ଟ୍ରେସନ୍ କେତେ ଷ୍ଟ୍ରିକ୍ଟ କରିବେ ତାଙ୍କ ମେଜର୍ସ ଗୁଡ଼ାକ, ସୋ ଦ୍ୟାଟ୍ ଆମେ ଏଇ ଯେଉଁ ପାଣ୍ଡେମିକ୍ କଣ୍ଟ୍ରୋଲ୍ କରିବା। କାରଣ ବର୍ତ୍ତମାନ ଯେଉଁ ଆମର ପଜିଟିଭିଟି ରେଟ୍ ବହୁତ ହାଇ ଅଛି, ମାନେ ବୁଧବାର ଦିନ ଗୋଟେ କନ୍ସର୍ନିଂ ଥିଲା ଯେ ପଜିଟିଭ୍ ରେଟ୍ କଳାହାଣ୍ଡିରେ 50%, 42% ଥିଲା ସୁନ୍ଦରଗଡ଼ରେ, ଅନ୍ୟ କେତେଟା ଜାଗାରେ ବି 30% ଥିଲା, ଭୁବନେଶ୍ୱରରେ 20% ଥିଲା। ସେଇଟା ବହୁତ ହାଇ ପଜିଟିଭିଟି ରେଟ୍। ତାହେଲେ ଷ୍ଟ୍ରିକ୍ଟ ମେଜର୍ସ ନହେଲେ ତାକୁ ଷ୍ଟାଣ୍ଡାର୍ଡ଼ ଆମର ଯେଉଁ ମେଜର୍ସ ଗୁଡ଼ାରେ କଣ୍ଟ୍ରୋଲ୍ କରିହେବ ନାହିଁ। 2-3ଟା ଆମର ଯେଉଁ ପିକ୍ରେ କେତେ କେସେସ୍ ପହଞ୍ଚିବ କହିବା କଷ୍ଟ। ଯଦି ଆମେ ଲକି 15,000 କେସ୍ରେ ରହିଯିବା, ଯଦି ଆମ ଭାଗ୍ୟ ଖରାପ ତାହେଲେ ଆମେ 30,000 ଉପରୁ କେସ୍ ଦେଖିବା। ଆଉ ଯଦି କେରଳ ଭଳିଆ ଛୋଟ ରାସ୍ତାରେ 30,000 ସେମାନେ କ୍ରସ୍ କରିସାରିଲାଣି, ଆମେ ୱି ଶୁଡ଼୍ ବି ପ୍ରିପେୟାର୍ଡ ଫର୍ ଏ ରାପିଡ୍ ସର୍ଚ୍ଚ। ଆଟଲିଷ୍ଟ 15,000 ତ ମିନିମମ୍ ପାଇଁ ଆମେ ରେଡ଼ି ହୋଇଯାଇଥିବା। ଯେତେ କଣ୍ଟ୍ରୋଲ୍ ଗୋଟେ ଇଣ୍ଡିକେଟ୍ କରୁଛି କି ଓଡ଼ିଶାରେ ବା ଏଇ ଯେଉଁ କଟକ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ, ଏଥିରେ କ'ଣ ଡାଉଟ୍ ଅଛି? ତ ଗୋଷ୍ଠୀ ସଂକ୍ରମଣ କେବେଠୁ ଅଛି? ଏଇଟା ମୋତେ ବାରମ୍ବାର କହିଅଛି, ଏଇଟା ମାସିଭ୍ ସ୍କେଲ୍ରେ ଅଛି ଯେଉଁଗୁଡ଼ା, ଏଇଟା ଅଛି ଆମର କମ୍ୟୁନିଟି ଟ୍ରାନ୍ସମିସନ୍, ଏଥିରେ କିଛି ଡାଉଟ୍ ନାହିଁ। ସେଇଥିଲାଗି କହିଲେ ଏତେ ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି ଯେ ଆମକୁ ଲିମିଟେଡ୍ କଣ୍ଟେନମେଣ୍ଟ ଜୋନ୍ କରି ଲାଭ ନାହିଁ। ଆମ ଯଦି ଗୋଟେ ଜାଗାରେ ଆପଣ ଧରିନେ ଖାଲି ୟୁନିଟ୍ 4 କଣ୍ଟେନମେଣ୍ଟ କରିଦେଲେ, ବାକି ଏଇଟା ଚାରିଆଡ଼େ ଏକ୍ସଟେନ୍ସିଭ୍ ଅଛି। ବର୍ତ୍ତମାନ ଷ୍ଟେଟ୍ ରିକ୍ୱାର୍ଡ଼ ଲକ୍ଡାଉନ୍, ପୁରା ଷ୍ଟେଟ୍ରେ ଲକ୍ଡାଉନ୍ ଦରକାର ନାହିଁ। ଆମର ଯେଉଁ ଯେଉଁ ଏରିଆ ଗୁଡ଼ାକରେ ହେଇଛି, ଧରନ୍ତୁ ଆମର ଭୁବନେଶ୍ୱର ରାପିଡ଼ଲି ପଜିଟିଭିଟି ରେଟ୍ ବହୁତ ହେଇଅଛି, ଯେମିତି କଳାହାଣ୍ଡିର କିଛି ଯେଉଁ ଜାଗା ଗୁଡ଼ାକରେ ପଜିଟିଭିଟି ରେଟ୍ ଅଧିକ ଅଛି, ସେଠି କିଛି ଲକ୍ଡାଉନ୍ ନା ଲକ୍ଡାଉନ୍ ଭଳିଆ ମେଜର୍ ଯେମିତି ମହାରାଷ୍ଟ୍ର ନେଇଛନ୍ତି। ମହାରାଷ୍ଟ୍ର ନେଲା ପରେ ତାଙ୍କର ଟିକେ ଫ୍ଲାଟ୍ ହେଇଯାଇଛି କର୍ଫଟା, ଦେଖିତେ ଲାଷ୍ଟ ଗୋଟେ ୱିକ୍ ଖଣ୍ଡା ତାଙ୍କ 65-66,000 ରେଞ୍ଜରେ ରହୁଛି, ମାନେ ତାଙ୍କ କର୍ଫଟା ଟିକେ ଫ୍ଲାଟ୍ ହେଇଗଲାଣି, ସ୍ଲୋ ହେଇଗଲାଣି। କେତେଦିନିଆ ସାର୍ ହେବା କଥା ଅଛି? ସପ୍ତାହେ ବର୍ତ୍ତମାନ ନିହାତି ଆବଶ୍ୟକ, ନିଶ୍ଚୟ ଆମର 2 ସପ୍ତାହ ପାଇଁ ରେଡ଼ି ରହିବା କଥା। ଆମେ ଯଦି ଏବେଠୁ ଷ୍ଟ୍ରିକ୍ଟ ନ ହେବା, ଟିକେ ଆଉ ଟିକେ କଣ୍ଟ୍ରୋଲ। ଆଉ ସେ ଗୋଟେ ଆମ ବ୍ୟବସାୟିକ ସଂଘକୁ ମୁଁ ଧନ୍ୟବାଦ ଦେବି, ତାଙ୍କ ନିଜ ଆଡ଼ୁ ସତର୍କତ ଯେଉଁ 2ଟା ବେଳୁ ଦୋକାନ ବନ୍ଦ କରିଦେଉଛନ୍ତି, ସେଇଟା ଗୋଟେ ବହୁତ ଭଲ ଇଏ ରହିବ କି ଆମର କିଛି ପରିମାଣରେ ପାର୍ସିଆଲ ଲକ୍ଡାଉନ୍ ଭଳିଆ ହେଇଗଲା। ଆଉ ତାଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ସାଧାରଣ ଲୋକ ଟିକେ କ'ଣ କରିବା ଦରକାର? ସାଧାରଣ ଲୋକଙ୍କର ପ୍ରଥମେ ହେଲା, ଆଜ୍ଞା ଡବଲ୍ ମାସ୍କ ପିନ୍ଧିବେ, ଯେମିତି ମୁଁ ପିନ୍ଧିଛି, ଆପଣମାନଙ୍କୁ ଯେମିତି ଡବଲ୍ ମାସ୍କ କିଛି ଯେଉଁ ପିନ୍ଧିଛନ୍ତି ସେ ଡବଲ୍ ମାସ୍କ ପିନ୍ଧନ୍ତୁ। ସର୍ଜିକାଲ 3-ply ମାସ୍କ ପିନ୍ଧିବେ, 4-5 ଟଙ୍କା ପଡ଼ିବ, ବଲ୍କରେ ନେଇଯିବେ, ତାକୁ ନେବେ, ଯିବା ପୂର୍ବରୁ ତାକୁ ଡିସ୍କାର୍ଡ଼ କରିଦେବେ, ସେଇଟା ରିୟୁଜେବୁଲ୍ ପାଇଁ ନୁହେଁ, ଗୋଟେ ଥର ପିନ୍ଧିବେ, ସକାଳୁ ପିନ୍ଧିକି ବାହାରିଲେ କାମ ସରିଲେ ତାକୁ ଫୋପାଡ଼ି ଦେବେ। ମେରେ ଯେଉଁ ପିକ୍ ହେବ, ସରକାରୀ ସ୍ତରରେ ସାର୍ ଯେଉଁ ବେଡ୍ କଥା କୁହନ୍ତୁ କିମ୍ବା ଅକ୍ସିଜେନ୍ କଥା କୁହନ୍ତୁ, ଏସବୁ କ'ଣ ପ୍ରିପାରେଟରିନେସ୍ କରିବା ଦରକାର ସରକାରୀ? ମୋ ମତରେ ଯେଉଁ ଆମେ ଠିକ୍ ଅଛି, ଆମର ଯାହା କେସେସ୍ ବି ଅଛି ଏପର୍ଯ୍ୟନ୍ତ ଚଳିଯାଇଛି, ଆମର ଏତେ ପ୍ରୋବ୍ଲେମ୍ ହେଇନି, ତଥାପି ବେଳେବେଳେ ଲୋକମାନେ ବେଡ୍ ପାଇବା ପାଇଁ ଅସୁବିଧା ହେଉଛି, ଆପଣ ବି ଷ୍ଟୋରି ସବୁ ଶୁଣୁଥିବେ, କିନ୍ତୁ କିଛି ସମୟ ପାଇଁ ଚଳିଯିବ। କିନ୍ତୁ ଯଦି କେସେସ୍ ମୁଁ ଭାବୁଛି ଯଦି ଆମର 15,000 ଉପରକୁ ପଳେଇବ କେସେସ୍, ତାହେଲେ ତ ଆମେ ସମ୍ଭାଳି ପାରିବାନି। ଗୋଟେ ଦିନରେ ଯଦି ଭୁବନେଶ୍ୱରରେ ଆମେ 2,500 କେସେସ୍ ହେବ, ଭାବନ୍ତୁ ସେଥିରୁ ଆଟଲିଷ୍ଟ 15-20%ଙ୍କର ଅକ୍ସିଜେନ୍ ଦରକାର ପଡ଼ିବ। ଦ୍ୟାଟ୍ ମିନ୍ସ ଆରାଉଣ୍ଡ 400-500 ଲୋକଙ୍କର ଅକ୍ସିଜେନ୍ ଦରକାର ପଡ଼ିବ। ସେ ଅକ୍ସିଜେନ୍ ରିଲେଟେଡ଼୍ ବେଡ୍ ଆମକୁ କେଉଁଠି ମିଳିବ? 400-500 ବେଡ଼ ଗୋଟେ ଦିନରେ, କିଛି ଡିସ୍ଚାର୍ଜ ହେବେ, 100-150 ଡିସ୍ଚାର୍ଜ ହେବେ, 300-350 ବେଡ଼୍ର ପର୍ ଡେ ଏକ୍ସେସ୍ ଡିମାଣ୍ଡ ଆସିବ, ଯେଉଁଟାକି ଆମେ ଯାହା ବି କଲେ ଯେତେ ବି କଲେ ଆମେ ସବୁ ହସ୍ପିଟାଲ୍ ଫୁଲ୍ ବେଡ଼୍କୁ କନ୍ଭର୍ଟ କରିଦେଲେ ବି ଆମେ ତାକୁ ଆମେ ଯୋଗାଇବା କଷ୍ଟ ହୋଇଯିବ। ତେଣୁ ସେଇଟାକୁ ମନେ ରଖିବାକୁ ପଡ଼େ। ସେଥିଲାଗି ଗଭର୍ଣ୍ଣମେଣ୍ଟ କିଛି ନିଶ୍ଚୟ ପ୍ଲାନ୍ କରିଛି, ସେମାନେ ପ୍ଲାନ୍ କରୁଛନ୍ତି, ଆହୁରି ରାମ୍ପ ଅପ୍ କରୁଛନ୍ତି ତାଙ୍କର ହସ୍ପିଟାଲ୍ ବେଡ଼୍ ଗୁଡ଼ା, ଅକ୍ସିଜେନ୍ ଫାସିଲିଟି ବି ରାମ୍ପ ଅପ୍ କରୁଛନ୍ତି। ଦେର୍ ଇଜ୍ ସର୍ଟେଜ୍ ଅଫ୍ କ୍ରାଇସିସ୍, ବାଙ୍ଗାଲୋର ଭଳିଆ ସିଟିରେ ଅକ୍ସିଜେନ୍ର କ୍ରାଇସିସ୍ ଏବଂ ବେଡ୍ସର କ୍ରାଇସିସ୍, ତାଙ୍କର ଏକ୍ସ ଚିଫ୍ ମିନିଷ୍ଟରଙ୍କୁ ବେଡ୍ ମିଳିଲାନି, କୁମାରସ୍ୱାମୀଙ୍କର ଆଜି ଦେଖୁଥିଲି, ଆଉ ତାଙ୍କର ବଡ଼ର ଭିଭିଆଇପି ମାନେ ତାଙ୍କର ନିୟର ଆଣ୍ଡ ଡିୟର୍କୁ ହରାଉଛନ୍ତି, ବେଡ୍ ମିଳୁନି। ବାଙ୍ଗାଲୋର ଭଳିଆ ଜାଗାରେ, ବାଙ୍ଗାଲୋର ଭଳିଆ ସିଟି, ଏତେ ଆଡ଼ଭାନ୍ସ ସିଟି, ଏତେ ଆଡ଼ଭାନ୍ସ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର, ତେଣୁ ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ। ଭଗବାନ କରନ୍ତେ କିଛି ନହଉ, ଆମ ଗଭର୍ଣ୍ଣମେଣ୍ଟ ଟିକେ ପ୍ରୋଆକ୍ଟିଭ୍ ଅଛି, ଟିକେ ଆଗରୁ ଷ୍ଟେପ୍ସ ନେଉଛନ୍ତି, କିନ୍ତୁ ଆମକୁ ଜଗି ଦେବାକୁ ପଡ଼ିବ। ଯଦି ମେକ୍ରେ 10,000-11,000 ହେଲାଣି, ତାହେଲେ ଆଗକୁ କେତେ ହବ ଭାବୁଛନ୍ତି ଆପଣ? 20-25,000 ହବ ଓଡ଼ିଶାରେ? ମୁଁ କହିଥିଲି ଆମେ ଯଦି ଲକି 15,000 ରହିବା, 15,000 ମୁଁ ଆଗରୁ ବହୁତ ଦିନ ଆଗରୁ ଆପଣ କହିଅଛି, 15,000କୁ ଆମେ ଫିଗର୍କୁ ଦେଖିବା, ଯଦି ଆମ ଭାଗ୍ୟ ଖରାପ 30,000 କିମ୍ବା ତା ଉପରକୁ ଯିବା, ତେଣୁ 15,000 ଗୋଟେ ମିନିମମ୍ ଫିଗର୍। ତ ସେଇଟା ମୋତେ କେତେ ଥର ବାରମ୍ବାର ବି ଆପଣ ଏଇ ଫୋରମ୍ରେ କହିଛି, 15,000 ତ ଗୋଟେ ମିନିମମ୍ ଗୋଟେ ଫିଗର୍ ପାଇଁ ଆମେ ରେଡ଼ି ରହିବା।